हेलो पिलामाने जय जगन्नाथ। आज आम पढ़ा पंचम श्रेणीर आम विचित्र विषय यूनिट 2 एक नदीर कहानी। पिलामाने आज आम पढ़ा एक नदीर कहानी। सी कौठारु आरंभ होउछि कौठारु शेष होउछि ताहा आज जानिबा। नदी कौन कहूछि? पाद नाही मोर जाए बहु दूर, जह्ନ तारा तड़े खेत जंगलरे, गछकु बंचाई तुम तृष्णा भी हरई, पर्वतरु बाहारी सागरे मिसई। के कହୁछि? नदी कहुछि मोर पाद नहीं हेले भी कौन मु बहुत दूर जाए। जह्ନ तारा तड़े, खेत माने कौन? बिल बाड़ी जंगलरे, गछकु बंचाई तुम तृष्णा भी हरई, पर्वतरु बाहारी सी कोठी मिसे ना समुद्र रे मिसे। तापरे देखो मु किए? हाँ मु एक नदी। मु गोदावरी पश्चिम घाटर उच्चरे महाराष्ट्रर त्रयंबकेश्वररु मोर उत्पत्ति। गोदावरी नदी कोठु सीए बाहरिछि ना पश्चिम घाटर सेटा कोठी अछि ना महाराष्ट्रर त्रयंबकेश्वररु सीए बाहरिछि किए ना गोदावरी नदी। तापरे देखो जदिओ मु एक झरणा भावरे आरंभ हुए, मु जेतेबेले भूमि देई गति करे, वर्षा जल एवं अन्य झरणा मो सहित मिसी जाए। ଏହା ମତେ ପ୍ରଶସ୍ତ ଏବଂ ଶକ୍ତିଶାଳୀ କରିଥାଏ। ଯୋଡ଼ି ହେଉଥିବା ଝରଣା ଗୁଡ଼ିକ ହେଉଛି ମୋର ଶାଖା ନଦୀ। ମୁଁ ବଙ୍ଗୋପସାଗରରେ ମିଶିବା ପୂର୍ବରୁ 1465 କିଲୋମିଟର ଯାତ୍ରା କରେ। ଗଙ୍ଗା ନଦୀ ପରେ ମୁଁ ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ। ଓଡ଼ିଶାର ଇନ୍ଦ୍ରାବତୀ ନଦୀ ମୋ ସହିତ ମିଶିଛି। କ'ଣ କହୁଛି? ଆମର ଓଡ଼ିଶାର ଦୀର୍ଘତମ ନଦୀ କିଏ? ନା ଗଙ୍ଗା ନଦୀ। ଦ୍ୱିତୀୟରେ କିଏ ଆସିଲା? ନା ଗୋଦାବରୀ ନଦୀ। ଗୋଦାବରୀ ନଦୀ ସହିତ କୋଉ ନଦୀ ମିଶିଛି? ଇନ୍ଦ୍ରାବତୀ ନଦୀ। ବୁଝିପାରିଲ? ତାପରେ ଦେଖ ନିମ୍ନରେ ଦିଆଯାଇଥିବା ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗୋଦାବରୀ ନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ଦେଖ ଏଇଠି ପିଲାମାନେ, ଗୋଦାବରୀ ନଦୀ ଏଟା କ'ଣ ହେଲା? ବ୍ରହ୍ମଗିରି, ତାପରେ ତେଲେଙ୍ଗାନା, ଶ୍ରୀରାମସାଗର ଏ ବାଟ ଦେଇକି ଆସିଛି ହେଲା। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ଏ ରାଜ୍ୟ ଦେଇକି ଆସିଛି। ଗୋଦାବରୀ ନଦୀରେ ତିଆରି କରାଯାଉଥିବା ଏକ ବନ୍ଧ ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟର ନାମ ଲେଖ। ଦେଖ ଏଇଠି ଅଭୟାରଣ୍ୟ କୋଉଟା? ନା ତେଲେଙ୍ଗାନା କରିଙ୍ଗା ବନ୍ୟଜନ୍ତୁ ଅଭୟାରଣ୍ୟ। ଆଉ ଗୋଟେ କ'ଣ? କୋଏଲ ବ୍ୟାଘ୍ର ସଂରକ୍ଷଣ। ଶ୍ରୀରାମସାଗର ପ୍ରକଳ୍ପ, ପଲ୍ଲାଭରମ୍ ଡ୍ୟାମ୍ ହେଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଦାବରୀ ନଦୀର ଗତିପଥରେ ଅନ୍ୟ କେଉଁ ଛୋଟ ନଦୀ ଆସି ମିଶିଛି? ଗୋଦାବରୀ ନଦୀରେ ଆଉ କୋଉ ନଦୀ ଆସିକି ମିଶିଛି? ନା ଇନ୍ଦ୍ରାବତୀ ନଦୀ। ବୁଝିହେଲା? ତାପରେ ଦେଖ ରାମାୟଣ ଏବଂ ପୁରାଣରେ ମୋ ବିଷୟରେ ଅନେକ ଆକର୍ଷଣୀୟ କାହାଣୀ ରହିଛି। ମୋତେ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଗୋଦାବରୀ କ'ଣ କହୁଛନ୍ତି? ଗୋଦାବରୀ ନଦୀ ନା ରାମାୟଣ ପୁରାଣରେ ମଧ୍ୟ ମୋତେ ଅନେକ ଆକର୍ଷଣୀୟ କାହାଣୀ
ରହିଛି ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି। କାରଣ ମୁଁ ଦକ୍ଷିଣ ଭାରତରେ ପ୍ରବାହିତ ହୁଏ ଓ ମୋତେ ପବିତ୍ର ବିବେଚନା କରାଯାଏ। ମୋର ଉତ୍ପତ୍ତି ସ୍ଥଳ ନିକଟ ସ୍ଥାନ ନାସିକକୁ ଗୋଦାବରୀ ପୁଷ୍କରମ୍ ଭଳି ବିଶେଷ କାର୍ଯ୍ୟକ୍ରମ ସମୟରେ ଚାରିଆଡ଼ୁ ଲୋକମାନେ ମୋର ପବିତ୍ର ଜଳରେ ବୁଡ଼ ପକାଇବା ପାଇଁ ଆସନ୍ତି। ତାପରେ ଦେଖ ମୋ ଜୀବନ ଧାରା ବର୍ଷ ସାରା ପ୍ରବାହିତ ହେଉଥିବାରୁ ମୁଁ ଏକ ଚିରସ୍ରୋତ ନଦୀ। କେତେକ ନଦୀ କେବଳ ବର୍ଷା ଋତୁରେ ବର୍ଷା ଜଳ ପାଇଁ ପ୍ରବାହିତ ହୁଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଋତୁକାଳୀନ ନଦୀ କୁହାଯାଏ। ଯେଉଁ ନଦୀଗୁଡ଼ା ବର୍ଷା ଜଳ ଦ୍ୱାରା ପ୍ରବାହିତ ହୁଏ ସେଗୁଡ଼ାକୁ କ'ଣ କୁହନ୍ତି ନା ଋତୁକାଳୀନ ନଦୀ କୁହନ୍ତି। ବନ୍ୟଜନ୍ତୁ ଯଥା ବାଘ, କୁଟୁରା, ଭାରତୀୟ ବହୁରୂପୀ ଏଣ୍ଡୁଅ ଏବଂ ପ୍ରସିଦ୍ଧ ରକ୍ତ ଚନ୍ଦନ ଗଛରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ମୁଁ ଗତି କରେ। ମୋ ପରି ମଧୁର ଜଳ ଉତ୍ସ, ଅନେକ ଉଦ୍ଭିଦ ଏବଂ ପ୍ରାଣୀଙ୍କ ବାସସ୍ଥାନ ଏହା ତୁମେ ପୂର୍ବ ପାଠରେ ପଢ଼ିଛ। ସମୁଦ୍ରରେ ମିଶିବା ସମୟରେ ମୁଁ ଅନେକ ଛୋଟ ଛୋଟ ଶାଖାରେ ବିଭକ୍ତ ହୋଇ ମୁହାଣ ଗଠନ କରେ। ମୋ ମଧୁର ଜଳ ସେଠାରେ ସମୁଦ୍ରର ଲୁଣି ଜଳ ସହିତ ମିଶିଯାଏ। ଯେଉଁ ସ୍ଥାନରେ ମୋର ଯାତ୍ରା ଶେଷ ହୁଏ ସେହି ସ୍ଥାନକୁ କରିଙ୍ଗା ହେନ୍ତାଳ ବଣ କୁହାଯାଏ। ଗୋଦାବରୀ ନଦୀ ଯେଉଁଠି ଶେଷ ହୁଏ ସେଇଟାକୁ କ'ଣ କୁହନ୍ତି ସେହି ସ୍ଥାନକୁ? କରିଙ୍ଗା ହେନ୍ତାଳ ବଣ। ମନେ ରଖିବ, କ'ଣ କୁହନ୍ତି? କରିଙ୍ଗା ହେନ୍ତାଳ ବଣ। ତାପରେ ଦେଖ ଆମେ କାଲି ପଢ଼ିବା କ'ଣ? ବିଭିନ୍ନ ଉପାୟରେ ଜୀବଜନ୍ତୁଙ୍କୁ ମୋର ସହାୟତା। ଗୋଦାବରୀ ନଦୀ କେମିତି ସହାୟତା କରୁଛି ବିଭିନ୍ନ ଉପାୟରେ, ତାହା ଆମେ କାଲି ପଢ଼ିବା। ପିଲାମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।